ରାଜା ସ୍ୱାଇଁକି ପଚାରୁଛନ୍ତି ନିଜ ବାପା ପଇସାରେ ଠିକ୍ କରିନ, ଗଭର୍ଣ୍ଣମେଣ୍ଟ ପଇସାରେ ଆମ ଆଠଗଡ଼ ଲୋକଙ୍କ ପଇସାରେ, ଫେର ଆମ ଲୋକଙ୍କ ପଇସାରେ ଆମ ଲୋକଙ୍କ ସହିତ ଆପଣ ଖେଳ କାହିଁ ଖେଳୁଛନ୍ତି? ଲାଜ ମାରିବା ଦରକାର। ସମବାୟ ପରେ ଆବାସ ସ୍କାମ ପୁଣି ଚର୍ଚ୍ଚାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବିବାଦରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମିଛ ୱାର୍କ ଅର୍ଡର ଦେବାର ଅଭିଯୋଗ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ନାଁରେ। ମନ୍ତ୍ରୀଙ୍କ ବିରୋଧରେ 420 ଲଗାଇବାକୁ ଦାବି କଲା ବିଜେପି। ଥାନାର ଦ୍ୱାରସ୍ଥ ହେଉଛନ୍ତି ହିତାଧିକାରୀ। ଆଠଗଡ଼ରେ ଆବାସ କେଳେଙ୍କାରୀ, ନିର୍ବାଚନ ମଣ୍ଡଳୀ ସାରା ଆବାସ ସ୍କାମ, ଆବାସ ଯୋଜନାର ମିଛ କାର୍ଯ୍ୟାଦେଶ ଗୁମର ଫୁଟିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏବେ ଏକାଧିକ ହିତାଧିକାରୀ କରିଲେଣି ଅଭିଯୋଗ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେମାନଙ୍କୁ ଦିଆଯାଇଛି ଫେକ୍ ୱାର୍କ ଅର୍ଡର। ଆକାଉଣ୍ଟକୁ ଟଙ୍କା ଯାଇଥିବାର କଥା କହୁଛନ୍ତି ବ୍ଲକ ଅଧିକାରୀ, ହେଲେ ହିତାଧିକାରୀ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଆଠଗଡ଼ ବ୍ଲକ କଣ୍ଡେରେଇ ପଞ୍ଚାୟତ ମାଣତ୍ରୀ ଗ୍ରାମର ସଲମା ବିବି, ଡାଳଭାଗ ପଞ୍ଚାୟତ ଡାଳଭାଗ ଗ୍ରାମର ଦୁଃଖୀ ରାଉତ, ଅବତୀ ସିଂ ଏବଂ ନିଶି ପ୍ରଭା ବେହେରାଙ୍କୁ ପ୍ରଶାସନ ପକ୍ଷରୁ ମିଛ କାର୍ଯ୍ୟାଦେଶ ଦିଆଯାଇଥିବା ଅଭିଯୋଗ ହୋଇଛି। ନଜର ପକାନ୍ତୁ ଏହି ୱାର୍କ ଅର୍ଡରଗୁଡ଼ିକ ଉପରେ। ହିତାଧିକାରୀଙ୍କ ପାଖରେ ରହିଛି ଏହି ୱାର୍କ ଅର୍ଡର, ହେଲେ ଏହା କାମକୁ ଆସୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀମାନେ। ଏପରିକି ବ୍ଲକ ଅଧିକାରୀଙ୍କ ସହ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀ। କାହିଁ କାଗଜ ଖଣ୍ଡ ଦେଉଛି? ମୁଁ ନି ଆସିନି, ମୋର କେହି ନାହିଁ, ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ। ମୋତେ ଠକି ଠକିକି ଆଜି ଘର ଦେବି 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 ବୋଲି 5 ବର୍ଷ ହେଲାଣି, ଆଉ ଦେଉନାହାନ୍ତି। ଆଉ ଏଇ ୱାର୍କ ଅର୍ଡର ଦେଇଛନ୍ତି ଯେ ପଇସା କହୁଛନ୍ତି ପଟ୍ଟା ଦେବୁ, ଘର ଦେଉନାହାନ୍ତି। ମୁଁ 8 ଅର୍ଡ଼ର ଆସିଥିଲି, ରାଜା ଭାଇ କ'ଣ ଦେଇଥିଲେ ୱାର୍କ ଅର୍ଡର ଦେଲେ। ୱାର୍କ ଅର୍ଡର ଦେଇସାରିବା ପରେ ମୁଁ କହିଲି, ସାର୍ କହିଲେ ଯେ 5 ଦିନ ଭିତରେ ତୁମର ପଇସା ଆସିଯିବ। ତା'ପରେ ଶପଥ କରିକି ଦେଲେ ୱାର୍କ ଅର୍ଡର, ଶପଥ କରିକି ୱାର୍କ ଅର୍ଡର ଦେଲେ। ତା'ପରେ ୱାର୍କ ଅର୍ଡର ଦେବା ପରେ ମୁଁ କହିଲି ଯେ ମୋର ତ ପଇସା 4-5 ଦିନରେ ଆସିବ, ମୁଁ ଘରଟାକୁ ପୁଣି ଭାଙ୍ଗି ଦେଇଛି, ମୁଁ ଚାଳ ଘର, ମୁଁ କେଉଁଠି ଚଳିବି, ମୋ ଝିଅଟାକୁ ଧରିକି କେମିତି ରହିବି? ତ ତେଣୁକରି ଏମିତି ଆମର ଯେଉଁ ଅଛନ୍ତି ବିଧାୟକ ବାବୁ, ଆମର ଯେଉଁ ଅଛନ୍ତି ଆମ ପ୍ରଶାସନ, ଯେଉଁମାନେ ବିଡ଼ିଓ ହଉ କିମ୍ବା VLW ହୁଅନ୍ତୁ କିମ୍ବା ଯେଉଁ ନାୟକ ସାର୍ ହୁଅନ୍ତୁ, ଏଇମାନେ ସାର୍ ଏମାନେ ଆମକୁ ବହୁତ ହଇରାଣ କରୁଛନ୍ତି, କାହିଁକି ନା ଆମେ ମାନେ ସାଧାରଣ ଲୋକ। ସମବାୟ କେଳେଙ୍କାରୀକୁ ନେଇ ବିବାଦକୁ ଆସିଥିଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ। ବିବାଦକୁ ଆସିଥିଲେ ଖୋଦ ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଧାନୀରୁ ଆଠଗଡ଼ ଯାଏଁ ପଡ଼ିଥିଲା, ଉଠିଥିଲା, ରାସ୍ତାରେ ପ୍ରତିବାଦ କରିଥିଲେ ଶହ ଶହ ଚାଷୀ। ଏ ଘଟଣା ଲୋକମାନଙ୍କ ମନରୁ ଯାଇନଥିବା ବେଳେ ଏବେ ଆବାସ ସ୍କାମରେ ପୁଣି ମନ୍ତ୍ରୀ ସମ୍ପୃକ୍ତ ଥିବାର ଆସିଛି ଅଭିଯୋଗ, ଯାହାକୁ ନେଇ ମନ୍ତ୍ରୀଙ୍କ ଉପରେ ବର୍ଷିଛି ବିଜେପି। ମନ୍ତ୍ରୀଙ୍କ ଏପରି ଦୁର୍ନୀତି ବିରୋଧରେ ବ୍ଲକ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛି ଦଳ। ବାରମ୍ବାର କହୁଛି, ନିବେଦନ କରୁଛି, ହାତ ଯୋଡ଼ୁଛି ଏବଂ ହାତ ଯୋଡ଼ୁଛି, ସମସ୍ତେ ସଜାଗ ରୁହନ୍ତୁ। ଏ 420 ରାଜା ସ୍ୱାଇଁକି କିଭଳି ହଟେଇବା, ଖାଲି କାର୍ଯ୍ୟାଦର୍ଶ ନୁହେଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆପଣ ଦେଖନ୍ତୁ, 420 ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ, ପଇସା କମେଇବାର ସେ ଲାଗିଛି। ଗରିବଙ୍କ ଇମୋସନ ସହ ଖେଳୁଛନ୍ତି କୃଷିମନ୍ତ୍ରୀ, ଗରିବଙ୍କୁ ଧୋକା ଦେଉଛନ୍ତି କୃଷିମନ୍ତ୍ରୀ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଗରିବଙ୍କୁ ମିଛ ଶପଥପାଠ କରାଉଥିବାର ଅଭିଯୋଗ ଆସିଛି ମନ୍ତ୍ରୀ ରାଜା ସ୍ୱାଇଁଙ୍କ ନାଁରେ, ଯାହାକୁ ନେଇ ଏବେ ସରଗରମ ଆଠଗଡ଼ ରାଜନୀତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।